ଠାକୁର ଘରେ ରଖିପାରିବେ କି କଳା ରଙ୍ଗର ବିଗ୍ରହ? କାହିଁକି ଶ୍ୟାମଳ ରଙ୍ଗ ହୋଇଛି ରାମଲାଲାଙ୍କ ମୂର୍ତ୍ତି? ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ବାଲ୍ୟ ବିଗ୍ରହ ଏବଂ ଏହାର ରଙ୍ଗକୁ ନେଇ ଖୁବ ଚର୍ଚ୍ଚା ହେଉଛି। ଅନେକ ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ରାମଲାଲାଙ୍କ କଳା ରଙ୍ଗର ମୂର୍ତ୍ତି ସେମାନେ ଘରେ ରଖିପାରିବେ କି? ଏହି ପ୍ରଶ୍ନର ଉତ୍ତର ପାଇଁ ଅନେକ ଶ୍ରଦ୍ଧାଳୁ ବ୍ୟାକୁଳ ହୋଇ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ବରୁଣ ପାଣ୍ଡେ ନେଇ କଣ କହିଛନ୍ତି। ଜ୍ୟୋତିଷାଚାର୍ଯ୍ୟ ବରୁଣ ପାଣ୍ଡେ କହିଛନ୍ତି ଯେ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ରଙ୍ଗ ଶ୍ୟାମଳ ବୋଲି ଲେଖା ରହିଛି। ତେଣୁ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ବାଳକରାମ ଶ୍ୟାମଳ ରଙ୍ଗରେ ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ନିର୍ମାଣ କରିଥିବା ଅରୁଣ ଯୋଗୀରାଜ ଏହାକୁ ଗୁରୁତ୍ୱ ଦେଇ ବିଗ୍ରହର ରଙ୍ଗ ଶ୍ୟାମଳ କରିଛନ୍ତି। ରାମଲାଲାଙ୍କ ଏହି ମୂର୍ତ୍ତିରେ ବିଷ୍ଣୁ ଭଗବାନ ସମସ୍ତେ ଦଶାବତାରକୁ ସ୍ଥାନ ଦେଇଥିବା ବେଳେ ମୂର୍ତ୍ତିକୁ ମଧ୍ୟ ରାମାୟଣ ଆଧାରରେ ଶ୍ୟାମଳ ରଙ୍ଗ ଦେଇଛନ୍ତି। ଏପରି ଶ୍ରୀବିଗ୍ରହ ନିର୍ମାଣ ହୋଇଥିବା ପଥର ମଧ୍ୟ କଳା ହୋଇଥିବା କହିଛନ୍ତି ଜ୍ୟୋତିଷାଚାର୍ଯ୍ୟ ବରୁଣ ପାଣ୍ଡେ। ଭଗବାନ ଶ୍ରୀରାମଙ୍କ ଏହି ମୂର୍ତ୍ତି ବର୍ଷ ବର୍ଷ ପର୍ଯ୍ୟନ୍ତ ଏଭଳି ଭାବରେ ଅକ୍ଷୁଣ୍ଣ ଏବଂ ଅପରିବର୍ତ୍ତିତ ରହିବ, କାରଣ ମୂର୍ତ୍ତି ନିର୍ମାଣ କରାଯାଇଥିବା ପଥର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ଘରେ ରଖିହେବ କି ରାମଲାଲାଙ୍କ କଳା ରଙ୍ଗର ମୂର୍ତ୍ତି? ଜ୍ୟୋତିଷାଚାର୍ଯ୍ୟ ବରୁଣ ପାଣ୍ଡେଙ୍କ କହିବା ଅନୁସାରେ ମା କାଳୀ, ପ୍ରଭୁ ଭୈରବନାଥ ଏବଂ ଶନିଦେବ ମହାରାଜଙ୍କ ବିଗ୍ରହର ରଙ୍ଗ ମଧ୍ୟ କଳା ହୋଇଥାଏ। ଏହାକୁ ଶାସ୍ତ୍ର ପୁରାଣରେ ଘରେ ରଖିବାକୁ ପାଳନ କରାଯାଇଛି। ତେବେ ଭଗବାନ ବିଷ୍ଣୁଙ୍କ ଅନ୍ୟ ରୂପ ଶାଳଗ୍ରାମ ଶିଳାକୁ ଠାକୁର ଘରେ ରଖି ପୂଜା କରାଯାଇଥାଏ। ଏହା ବ୍ୟତୀତ ଭଗବାନ ଶିବଙ୍କ ଧର୍ମଦେଶ୍ୱର ଶିବଲିଙ୍ଗକୁ ମଧ୍ୟ ଘରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇପାରିବ। ତେବେ ଠାକୁର ଘରେ ଅନ୍ୟ କୌଣସି କଳା ରଙ୍ଗର ବିଗ୍ରହକୁ ଘରେ ରଖି ପୂଜା କରିବା ବାସ୍ତୁ ଅନୁସାରେ ବର୍ଜନ କରାଯାଇଛି। କଳା ରଙ୍ଗର ମୂର୍ତ୍ତିଙ୍କୁ ଘରେ ନ ରଖି ନିକଟସ୍ଥ କୌଣସି ମନ୍ଦିରରେ ରଖି ପୂଜା କରାଯାଇପାରେ। ଘରେ ଶାଳଗ୍ରାମ ଧର୍ମଦେଶ୍ୱର ଶିବଲିଙ୍ଗଙ୍କ ବ୍ୟତୀତ କଳା ରଙ୍ଗର କୌଣସି ବିଗ୍ରହକୁ ସ୍ଥାପନ କରାଯାଇପାରିବ ନାହିଁ। ଆଗକୁ ଏଭଳି ଭିଡିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି କଣ୍ଟିନ୍ୟୁ କରିଦେବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ।